ଆପଣମାନଙ୍କୁ ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆସନ୍ତୁ ଆଜି ଜାଣିବା, ବାରବାରିଆ ବା ସମ୍ବାରୁଆ ଶୁଙ୍ଖ ଗେଞ୍ଜି ହେବା ଦ୍ୱାରା ଯେଉଁ ଆମ ଦେହରେ ଘିମିରି ଘିମିରି ପରି ଦାଗ ହୋଇଯାଉଥାଏ ବା ସେଇ ବିଷ ଅସହ୍ୟ ହୋଇଥାଏ, ସେ ସମ୍ବନ୍ଧରେ ଜାଣିବା ବା କେମିତି ଭଲ ହୁଏ, ସେ ବିଷୟରେ ଆସନ୍ତୁ ଆଜି ଜାଣିବା। ପ୍ରାୟତଃ ଆପଣମାନେ ଜାଣିଥିବେ ଯେ ଚାଖୁଣ୍ଡା ପତ୍ର ଏକ ପ୍ରକାର ଭଲ ଗଛ ବା ଔଷଧୀୟ ଗଛ, ଗୁଣ ଗଛ। ଚାଖୁଣ୍ଡା ପତ୍ର କିଛି ନେଇ ଆସିବେ। ସେଇ ସ୍ଥାନରେ, ଯେଉଁ ସ୍ଥାନରେ ସମ୍ବାରୁଆର ଶୁଙ୍ଖ ଗେଞ୍ଜି ହେଇଥିବ, ସେଇ ସ୍ଥାନରେ ଚାଖୁଣ୍ଡା ପତ୍ରକୁ ରଗଡ଼ି ତା ରସକୁ ଭଲ ଭାବରେ ଲଗାଇଦେବେ, ଯାହାଦ୍ୱାରା ରସ ଲାଗିବା ଦ୍ୱାରା ସେଇ ସ୍ଥାନରେ ହେଉଥିବା କୁଣ୍ଡିଆ ଭଲ ହୋଇଯାଇଥାଏ। ଦ୍ୱିତୀୟତଃ, ପୋଇ ପତ୍ର ବା କ୍ଷତ ସ୍ଥାନରେ ବା ଯେଉଁ ସ୍ଥାନରେ ବାରବାରିଆ ଶୁଙ୍ଖ ଲାଗିଛି, ସେଇ ସ୍ଥାନରେ ସେଇ ପୋଇ ପତ୍ରକୁ ଘଷି ଦେବେ। ଘଷିବା ଦ୍ୱାରା ପୋଇ ପତ୍ରରେ ଥିବା ଔଷଧୀୟ ଗୁଣ ସେହି ସମ୍ବାରୁଆର ବିଷକୁ ନଷ୍ଟ କରିଦେଇଥାଏ। ତୃତୀୟତଃ, ଝୁଣା ତ ସମସ୍ତେ ଜାଣିଥିବେ। କିଛି ଝୁଣା ନେଇ ଆସିବେ ଏବଂ ଗୋଟେ ଲୁହା ଚଟୁ କିମ୍ବା ଲୁହା ପାତିଆରେ ସେ ଝୁଣା ଗରମ କରି ଝୁଣାର ଧୂଆଁକୁ ବାମ୍ଫ ଦେଲେ ସେଇ ଜାଗାରେ ସମ୍ବାରୁଆର ବିଷ ମଧ୍ୟ ଭଲ ହୋଇଯାଇଥାଏ। ନଷ୍ଟ କରିବା ପାଇଁ ଏହିସବୁ ପ୍ରଣାଳୀ ଆପଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।